ଆଜି ଆମେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ କିଛି ଉପାଦେୟ ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ସମସ୍ତେ ଏହାକୁ ଲେଖି ରଖିବେ। ଅତି ଉପାଦେୟ ସାଧାରଣ ଜ୍ଞାନ, ବିଶେଷ କରି ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଏହି ସାଧାରଣ ଜ୍ଞାନ ଗୁଡ଼ିକ ଜାଣିବା ନିହାତି ଜରୁରୀ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଲା, କାହାର ନାମ ଅନୁସାରେ ଆମ କେନ୍ଦ୍ରାପଡ଼ାର ନାମକରଣ ହୋଇଛି? ଏହାର ସଠିକ ଉତ୍ତର ହେଉଛି କନ୍ଦରାସୁର। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଗୋବରୀ। ଗୋବରୀ ନଦୀ କୂଳରେ କେନ୍ଦ୍ରାପଡ଼ା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା କିଏ? ଏହାର ସଠିକ ଉତ୍ତର ହେଉଛି ବଳଦେବ ଜୀଉ। ପ୍ରଭୁ ବଳଦେବ ଜୀଉ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲା କେଉଁ ମିଠା ପାଇଁ ପ୍ରସିଦ୍ଧି ଅର୍ଜନ କରିଛି? ଏହାର ସଠିକ ଉତ୍ତର ହେଉଛି ରସାବଳୀ। ରସାବଳୀ ପାଇଁ କେନ୍ଦ୍ରାପଡ଼ା ସାରା ରାଜ୍ୟରେ ପ୍ରସିଦ୍ଧି ଅର୍ଜନ କରିଛି। ପରବର୍ତ୍ତୀ ପ୍ରଶ୍ନ, ଆମ କେନ୍ଦ୍ରାପଡ଼ାର ପଡ଼ୋଶୀ ଜିଲ୍ଲା ଗୁଡ଼ିକର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କେନ୍ଦ୍ରାପଡ଼ାର ପଡ଼ୋଶୀ ଜିଲ୍ଲା ଗୁଡ଼ିକ ହେଲେ କଟକ, ଯାଜପୁର, ଜଗତସିଂହପୁର ଓ ଭଦ୍ରକ। ଏହି ଚାରୋଟି ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗିକି ରହିଛି। ଏହାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, କେନ୍ଦ୍ରାପଡ଼ାର ପୂର୍ବ ଦିଗରେ କେଉଁ ସାଗର ପ୍ରବାହିତ? କେନ୍ଦ୍ରାପଡ଼ାର ପୂର୍ବ ଦିଗରେ କେଉଁ ସାଗର ପ୍ରବାହିତ? ଏହାର ସଠିକ ଉତ୍ତର ହେଉଛି ବଙ୍ଗୋପସାଗର। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବ ପଟରେ ବଙ୍ଗୋପସାଗର ପ୍ରବାହିତ। ସଠିକ ଉତ୍ତର ହେଉଛି ବଙ୍ଗୋପସାଗର। ପରବର୍ତ୍ତୀ ପ୍ରଶ୍ନ, ଆମ ଜିଲ୍ଲାରେ ଥିବା ଜାତୀୟ ଉଦ୍ୟାନର ନାମ କ'ଣ? କେନ୍ଦ୍ରାପଡ଼ାରେ ଥିବା ଜାତୀୟ ଉଦ୍ୟାନର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଭିତରକନିକା। ଭିତରକନିକା ନ୍ୟାସନାଲ ପାର୍କ ନାମରେ ଚାରିଆଡ଼େ ଜଣାଶୁଣା। ଏହି ଭିତରକନିକା ଜାତୀୟ ଉଦ୍ୟାନ ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗୌରବାନ୍ୱିତ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ାର କେଉଁ ବ୍ଲକରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ରାଜନଗର। ରାଜନଗର ବ୍ଲକରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ାର କେଉଁ ସ୍ଥାନ ଅଲିଭ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ? ଏହାର ସଠିକ ଉତ୍ତର ହେଉଛି ଗହିରମଥା। ଗହିରମଥା ହେଉଛି କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନର ଗୋଟିଏ ଅଂଶ। ସେ ଗହିରମଥାକୁ ଶୀତ ଦିନେ, ଶୀତ ଶେଷ ସମୟରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଅଣ୍ଡା ଦେବା ପାଇଁ ଆସିଥାନ୍ତି।
ଯାହାକି ସେ ସ୍ଥାନଟିକୁ ସେହି ଅଲିଭ୍ ରିଡଲେ କଇଁଛମାନେ ସୁରକ୍ଷିତ ମଣି ସେ ସ୍ଥାନର ପ୍ରସିଦ୍ଧି ବଢ଼ାଇଛନ୍ତି। ତେଣୁ ଗହିରମଥା କେନ୍ଦ୍ରାପଡ଼ା ଜିଲ୍ଲାର ଅଲିଭ୍ ରିଡଲେ କଇଁଛ ପାଇଁ ପ୍ରସିଦ୍ଧ ଅର୍ଜନ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି କେନ୍ଦ୍ରାପଡ଼ାର କେଉଁ ବ୍ଲକରେ ହୁକିଟୋଲା ଅବସ୍ଥିତ? କେନ୍ଦ୍ରାପଡ଼ାର କେଉଁ ବ୍ଲକରେ ହୁକିଟୋଲା ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ମହାକାଳପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକରେ ହୁକିଟୋଲା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରାପଡ଼ା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଲାଭ କଲା? କେବେଠାରୁ କେନ୍ଦ୍ରାପଡ଼ା ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ହିସାବରେ ପରିଗଣିତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି 1993 ମସିହା ଅପ୍ରେଲ 1 ତାରିଖ। ଆଗରୁ କେନ୍ଦ୍ରାପଡ଼ା ଏକ ଅବିଭକ୍ତ ଜିଲ୍ଲା ହିସାବରେ କଟକ ଜିଲ୍ଲାରେ ଯାଉଥିଲା। 1993 ମସିହା ଅପ୍ରେଲ 1 ତାରିଖରେ ସିଏ ଗୋଟେ ସ୍ୱତନ୍ତ୍ର ଭାବରେ ଜିଲ୍ଲାର ମାନ୍ୟତା ପାଇ ସେହିଦିନ ଠାରୁ କେନ୍ଦ୍ରାପଡ଼ା ନାମରେ ନାମିତ ହୋଇ ଆସିଛି। ପରବର୍ତ୍ତୀ ପ୍ରଶ୍ନ ହେଲା କେନ୍ଦ୍ରାପଡ଼ାର ମୁଖ୍ୟ ପର୍ବର ନାମ କ'ଣ? ଆମ ଜିଲ୍ଲାର ମୁଖ୍ୟ ପର୍ବର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କେନ୍ଦ୍ରାପଡ଼ାର କେଉଁ ବ୍ୟକ୍ତି ଭଜନ ସମ୍ରାଟ ନାମରେ ପରିଚିତ? କେନ୍ଦ୍ରାପଡ଼ାର କେଉଁ ବ୍ୟକ୍ତି ଭଜନ ସମ୍ରାଟ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି ଭିକାରୀ ବଳ। ଭିକାରୀ ବଳ କେନ୍ଦ୍ରାପଡ଼ାର ବ୍ୟକ୍ତି ଯିଏକି ଭଜନ ସମ୍ରାଟ ନାମରେ ଚାରିଆଡ଼େ ପରିଚିତ। ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରାପଡ଼ା ଆଉ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ନାମରେ ପରିଚିତ। ତୁଳସୀ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରଫଳ କେତେ? ଏହାର ସଠିକ୍ ଉତ୍ତର ହେଲା 2644 ବର୍ଗ କିମି। କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରଫଳ ହେଲା 2644 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ଲକ ସଂଖ୍ୟା କେତେ? ଅର୍ଥାତ୍ କେତୋଟି ବ୍ଲକକୁ ନେଇ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗଠିତ? ଏହାର ସଠିକ୍ ଉତ୍ତର ହେଉଛି 9ଟି ବ୍ଲକକୁ ନେଇ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଗଠିତ। ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? ଏହାର ସଠିକ୍ ଉତ୍ତର ହେଉଛି 5ଟି। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଅଛି। ବିଧାନସଭା ନିର୍ବାଚନ ମଣ୍ଡଳୀ ଅର୍ଥ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ 5 ଜଣ MLA ବା ବିଧାୟକ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି?
ଏହାର ସଠିକ୍ ଉତ୍ତର ହେଉଛି 1ଟି। ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ, ଯାହାକୁ ଆମେ କହୁଛନ୍ତି MP ବା ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ବାସଭବନ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଗରାପୁର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଗରାପୁର ଠାରେ ଜିଲ୍ଲାପାଳଙ୍କର ବାସଭବନ, ରେସିଡେନ୍ସ ଯେଉଁଟା କହୁଛନ୍ତି, ବାସଭବନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଧାରଣତଃ ଆମର ଯେଉଁ SP, ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯେ ପୋଲିସ ମୁଖ୍ୟ, SPଙ୍କର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଲା ଜଜାଙ୍ଗ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଜଜାଙ୍ଗ ଠାରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କେନ୍ଦ୍ରାପଡ଼ା ଜିଲ୍ଲାର ନବୋଦୟ ବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆମର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ ସ୍ଥାନରେ ଅବସ୍ଥିତ? ତାର ସଠିକ୍ ଉତ୍ତର ହେଉଛି ବାରୁଅ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ବାରୁଅ ଠାରେ ଆମର ଜବାହର ନବୋଦୟ ବିଦ୍ୟାଳୟ ଅବସ୍ଥିତ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ସାଧାରଣ ଜ୍ଞାନ ନେଇକି ଆସିବା। ସେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ।